जय जगन्नाथ। एबे समस्तिଙ୍କର क्वेश्चन रहिଛି ପିଲାମାନେ କଥା ମାନୁନାହାନ୍ତି, ପିଲାମାନେ ଜିଦିଆ ହେଇଯାଉଛନ୍ତି, ଯାହା ଚାହୁଁଛନ୍ତି ତାହା କରୁଛନ୍ତି, ଟୋଟାଲି କଥା ମାନୁନାହାନ୍ତି, ପାଠ ପଢୁନାହାନ୍ତି, ବହୁତ ଦୁଷ୍ଟ ହଉଛନ୍ତି। ପିଲାମାନଙ୍କ ସ୍ୱାଭାବିକ ଦୁଷ୍ଟ ହେବେ, କିନ୍ତୁ ଅତ୍ୟଧିକ ଦୁଷ୍ଟ ହେଲେ ମା ବାପାଙ୍କ ଚିନ୍ତା ନିଶ୍ଚିନ୍ତ ବଢିବ। କିନ୍ତୁ ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ପିଲା ଜିଦି ନ କରନ୍ତୁ, ଶାନ୍ତ ସରଳ ହୁଅନ୍ତୁ, ସଂସ୍କାର ବହୁତ ଶିଖନ୍ତୁ, ଆପଣ ମାସକୁ ଥରେ ହେଲେ ଏହି କାମ କରନ୍ତୁ, ଯୋଉଟା ପ୍ରତି ରବିବାର ବି କରିପାରିବେ। ଯଦି ଆପଣଙ୍କ ସକ୍ଷମ ଅନୁସାରେ ମାସକୁ ଥରେ ବି କରିପାରିବେ। କଣ କରିବେ, ପିଲାଙ୍କ ହାତରେ କିଛି ମାନେ ଗୋଟେ କେଜିର ଦାମ ହଉ କିମ୍ବା ହାଫ କେଜିର ଦାମ ହଉ ଗହମ ନେବେ, ତା ସହିତ ଗୁଡ କିଛି ହଉଛି ନେବେ। କିଛି ଅସହାୟ ଲୋକଙ୍କୁ ତାଙ୍କ ପିଲାଙ୍କ ହାତରେ ନେଇକିରି ଦାନ କରନ୍ତୁ, ଦେଖିବେ ପିଲାଙ୍କର ଜିଦି ଦୂର ହେଇଯିବ। ଯଦି ଗହମ ଗୁଡ ଦାନ କରିପାରନ୍ତି ତାହେଲେ ମିଶ୍ରି ଆଉ ଅରୁଆ ଚାଉଳ ଏହାକୁ ବି ଦାନ କରିପାରିବେ, କିନ୍ତୁ ରବିବାର ଦାନ କରିବେ। ଏଇ ସରଳ ଉପାୟ କରନ୍ତୁ, ଦେଖିବେ ଆପଣଙ୍କ ସଂସ୍କାରର ପିଲାର କେତେ ପରିବର୍ତ୍ତନ ହଉଛି, ଆଉ ଆପଣ ପିଲା କେତେ ଜିଦିରୁ କେତେ ସ୍ଥିରତା ହେଇଯାଉଛନ୍ତି ଆପଣ ନିଜେ ହିଁ ଫିଲ୍ କରିପାରିବେ।